ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ସଦର ଥାନା ଅନ୍ତର୍ଗତ ରସରାଜପୁର ଦେଓଗାଁ ରାସ୍ତାର ଝଙ୍କରା ନିକଟରେ ଏକ ପୋଲରେ ଘଟିଛି ଏହି ଅଘଟଣ। ସୁନ୍ଦରଗଡ଼ରୁ ସେହି ରାସ୍ତା ଦେଇ ଯାଉଥିବା ବେଳେ ପୋଲଟିକୁ ଅତିକ୍ରମ କରୁଥିବା ସମୟରେ ବଢ଼ି ପାଣିର ପ୍ରଖର ସ୍ରୋତରେ କାର୍ଟି ଭାସିଯାଇଥିଲା 1 କିଲୋମିଟର। ଚାଳକ ରତ୍ନାକର ବାଗ କୌଣସି ମତେ କାର୍ରୁ ବାହାରି ଆସି ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ କାର୍ଟି ରାସ୍ତାରୁ ପ୍ରାୟ 1 କିଲୋମିଟର ଭାସିଯାଇଥିବା ବେଳେ ଅନେକ ସମୟର କସରତ ପରେ କାର୍ଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ଗ୍ରାମବାସୀ। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।